ମନ୍ଦିରରୁ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ଅଭିଯୋଗ। କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଗଁପୁର କଜୁଆଳି ପାହାଡ଼ ଉପରେ ଥିବା ରଘୁନାଥ ଜୀଉ ମନ୍ଦିରର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ମୁଖଶାଳାରେ ଥିବା ଏକ କ୍ୱିଣ୍ଟାଲ ଓଜନର ଲୁହା ଛଡ଼ ସହ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ସକାଳୁ ମନ୍ଦିର ପୂଜକ ମନ୍ଦିର ତାଲା ଭଙ୍ଗା ଯାଇଥିବା ଦେଖି ଘଟଣା ସମ୍ପର୍କରେ ମନ୍ଦିର ପରିଚାଳନା କମିଟିକୁ କହିଥିଲେ। ପରେ ମନ୍ଦିର ପରିଚାଳନା କମିଟି ସଦସ୍ୟ ଚୋରି ନେଇ ରାମଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଉତ୍ତର ପଟ ଦ୍ୱାରା ଚାବି ଭଙ୍ଗା ହେଇଛି ଆଉ ବିଶ୍ରାମ ଗୃହର ଚାବି ଭଙ୍ଗା ହେଇଛି। ତାପରେ ଆମକୁ ଖବର କଲେ ଆମେ ତ ତତ୍କ୍ଷଣାତ୍ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ସେଠି ଯେଉଁ ଗୋଟେ ହନୁମାନ ମନ୍ଦିର ତିଆରି ପାଇଁ ଚାଲିଛି କନଷ୍ଟ୍ରକ୍ସନ୍ ରଡ଼ କିଛି ଥିଲା, କନଷ୍ଟ୍ରକ୍ସନ୍ ପାଇଁ ରଡ଼ କିଛି ଥିଲା, ଏକ କ୍ୱିଣ୍ଟାଲ ହବ ରଡ଼, ଆଉ ସେ ମନ୍ଦିର ହୁଣ୍ଡିରୁ କିଛି ପଇସା ଚୋରି ହେଇଛି ଆଉ। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ପୋର୍ଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ସୂଚନା ଦେବା ପାଇଁ। ସ୍ୱପ୍ନେଶ୍ୱର, ଜାଣିବାକୁ ଚାହିଁବୁ କେମିତି ଏ ଘଟଣା ଘଟିଲା ଏବଂ ବିଶେଷ କରିକି କେତେ ଟଙ୍କା ଚୋରି ହୋଇଛି ଏବଂ ସେ ଚୋର ବିଷୟରେ କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା? ନିହାତି ଭାବେ ମଧୁସ୍ମିତା, ଆମେ ଯେଉଁଭଳି ଭାବେ ଶୁଣୁଥିଲେ ଯେଉଁ ଘଟଣା ଥିଲା, ଗୋଟେ ପାହାଡ଼ ଉପରେ ଗୋଟେ ସୁନ୍ଦର ମନ୍ଦିର ଅଛି, ପାହାଡ଼ ଉପରେ ମନ୍ଦିରକୁ ଭକ୍ତମାନେ ଚାଲି ଚାଲି ଯାଆନ୍ତି, ସେହି ମନ୍ଦିରକୁ ମଧ୍ୟ ଚୋରମାନେ ଛାଡ଼ୁନାହାନ୍ତି। ଆମେ ଯଦି ସମ୍ପୂର୍ଣ୍ଣ ତଥ୍ୟକୁ ଯିବା ତେବେ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଗଁପୁର ଯେଉଁ ପଞ୍ଚାୟତ ଅଛି ସେଇଠି କଜଳେଇ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରେ ରାମଙ୍କର ମନ୍ଦିର ଅଛି ଏବଂ ଏଇ ଯେଉଁ ଘଟଣା ଘଟିଥିଲା ଚୋରମାନେ ପ୍ରାୟତଃ ରାତି ଅଧରେ ଯେଉଁ ଲୁହା ରଡ଼ ପଡ଼ିଥିଲା ଘର କାମ ପାଇଁ ତା ସହିତ ଯେଉଁ ହୁଣ୍ଡିରେ ଯେଉଁ ଟଙ୍କା ଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ଲୁଟି ନେଇଛନ୍ତି। ହୁଣ୍ଡିର ଟଙ୍କାକୁ ଗଣା ଯେହେତୁ ଗଣା ଯାଇନଥିଲା ତେଣୁ ସମ୍ପୃକ୍ତ କେତେ ସମ୍ପୂର୍ଣ୍ଣ କେତେ ଟଙ୍କା ଥିଲା ତାହାର ବିବରଣୀ ପ୍ରାୟତଃ ନାହିଁ। ତାପରେ ଯେତେବେଳେ ପୂଜକ ଯାଇଥିଲେ ଆଜି ସକାଳୁ ଦେଖିଥିଲେ ଯେ ତାଲା ଭାଙ୍ଗିକି ଲୁଟ୍ ହେଇଛି। ସେ ଯେଉଁ ସଦସ୍ୟ ଅଛନ୍ତି ମନ୍ଦିରର ସଦସ୍ୟ ସେମାନଙ୍କୁ ଘଟଣା ସମ୍ପର୍କରେ କହିବା ପରେ ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏଇଠି ଗୋଟେ ବଡ଼ କଥା ହେଉଛି ଯେ ପ୍ରତ୍ୟେକ ଦିନ ପ୍ରାୟତଃ ଚୋରି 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 ଏଇଭଳି ଚାଲିଛି ସ୍ଥାନୀୟ ଅଞ୍ଚଳରେ, ଯାହାକୁ ନେଇକି ଗୋଟେ ଲୋକମାନେ ଆତଙ୍କିତ ପରିବେଶରେ ଅଛନ୍ତି। କେତେବେଳେ କାହାର ଚୋରି ହେଉଛି ତାର କିଛି ଠିକଣା ରହୁନାହିଁ। ଗୋଟିଏ ଗୋଟେ ଘଟଣାରେ ପୋଲିସ ସମ୍ପୂର୍ଣ୍ଣ ଯେଉଁ ଚୋରି କରୁଛନ୍ତି ଯେଉଁ ସମ୍ପୃକ୍ତ ଚୋରମାନଙ୍କୁ ଧରିବାରେ ସଫଳ ହେଉଥିବା ବେଳେ ଅନେକ ଘଟଣାରେ ପୋଲିସର ହାତ ଖାଲି ରହୁଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନେ ଆତଙ୍କିତ ହେଉଛନ୍ତି। ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ଏବଂ ଯେଉଁଥିପାଇଁ କି ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ମନ୍ଦିରରୁ ଚୋରି ଘଟଣାର ତଦନ୍ତ ପରେ ହିଁ ଜଣାପଡ଼ିବ କିଏ ଚୋରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣ।